ଉତ୍ତରାଧିକାରୀ ମୃତ୍ୟୁବରଣ କଲେଣି ପୁଟିନଙ୍କ 9 ସହଯୋଗୀ। ଏହି 9 ଜଣଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ହେବା ସହ ଏମାନେ ଭ୍ଲାଦିମିର ପୁଟିନଙ୍କ ଅତି ଘନିଷ୍ଠ ସହଯୋଗୀ ଥିଲେ। ନିକଟରେ ରୁଷର ବିଶିଷ୍ଟ ବ୍ୟବସାୟୀ ଇବାନ ବେଚରିନଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ସେପ୍ଟେମ୍ବର 12ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଭ୍ଲାଦିମିର ଏକ ଗାଁ ନିକଟରେ ଇବାନଙ୍କ ମୃତ୍ୟୁଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଇବାନ ମଧ୍ୟ ରାଷ୍ଟ୍ରପତି ପୁଟିନଙ୍କ ଜଣେ ଘନିଷ୍ଠ ସହଯୋଗୀ ଥିଲେ। କର୍ପୋରେସନ ଫର ଦି ଡେଭଲପମେଣ୍ଟ ଅଫ୍ ଦି ଫାର୍ ଇଷ୍ଟ ଆଣ୍ଡ ଆର୍କିଟେକ୍ଟର ଶୀର୍ଷ ମ୍ୟାନେଜର ଥିଲେ ଇବାନ ବେଚରିନ। ତେବେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ଖାଲି ବେଚରିନ ଜଣେ ନୁହନ୍ତି, ଗତ 6 ମାସରେ 9 ଜଣ କୋଟିପତି ବ୍ୟବସାୟୀଙ୍କ ରହସ୍ୟଜନକ ମୃତ୍ୟୁ ଘଟିଛି। ଲୁକୋଏଲ ଅଧ୍ୟକ୍ଷ ରାବିଲ ମାଗାନଭଙ୍କର ଚଳିତ ସପ୍ତାହରେ ମୃତ୍ୟୁ ହୋଇଥିଲା। ମସ୍କୋର ହସ୍ପିଟାଲ ଝରକା ପଟୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଜଣେ ଶୀର୍ଷ ମ୍ୟାନେଜର ଅଲେକ୍ଜାଣ୍ଡର ସୁଚୋଟିନଙ୍କର ମସ୍କୋ ନିକଟରେ ଗତ ମେରେ ମୃତ୍ୟୁ ହୋଇଥିଲା। ମୃତ୍ୟୁବରଣ କରିଥିବା 9 ଜଣଙ୍କ ମଧ୍ୟରୁ 6 ଜଣ ପୁଟିନଙ୍କ ଅତି ଘନିଷ୍ଠ ଥିଲେ। ରୁଷର 2ଟି ବଡ଼ ଶକ୍ତି କମ୍ପାନୀ ସହ ଏମାନେ ଜଡ଼ିତ ଥିବା ସୂଚନା ମିଳିଛି। ତେବେ ମାତ୍ର 6 ମାସ ମଧ୍ୟରେ ପୁଟିନଙ୍କର ଏତେ ଗୁଡ଼ିଏ ସହଯୋଗୀଙ୍କର ମୃତ୍ୟୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ସମସ୍ତେ ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତେବେ କାହିଁକି ମୃତ୍ୟୁମୁଖରେ ପଡ଼ୁଛନ୍ତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗୀ? ଅକାଳରେ କାହିଁକି ପ୍ରାଣ ହରାଉଛନ୍ତି ଜଣେ ଶକ୍ତିଶାଳୀ ନେତାଙ୍କ ସାଥୀଗଣ? କୌଣସି ରୋଗ ବ୍ୟାଧିରେ ନୁହେଁ, ବରଂ ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ଯାଉଛି ପୁଟିନଙ୍କ ପାଖ ଲୋକଙ୍କ ଜୀବନ, ଯେଉଁମାନେ କି ପୁଟିନଙ୍କ ଶକ୍ତି କହିଲେ ଚଳେ। ସାରା ବିଶ୍ୱରେ ଶକ୍ତିଶାଳୀ ବୋଲାଉଥିବା ପୁଟିନଙ୍କ ଚାରିପାଖେ ରୁହନ୍ତି ବୁଦ୍ଧିମାନ ଏବଂ କୂଟନୀତିରେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ। ଏମାନେ ରାଷ୍ଟ୍ରପତିଙ୍କ ମସ୍ତିଷ୍କ କହିଲେ ଚଳେ। ଯଦି ଏହିଭଳି ଭାବେ ଜଣେ ଜଣେ ଦୁନିଆ ଛାଡ଼ିବେ, ତେବେ ବିଶ୍ୱରେ ଶକ୍ତିମାନ ବୋଲାଉଥିବା ପୁଟିନ ଶକ୍ତିହୀନ ହୋଇପଡ଼ିବେ। ବ୍ୟୁରୋ ରିପୋର୍ଟ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।